ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନା ଆଦି ବିଧାନସଭାରେ 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ଭାବେ ମୋହନ ମାଝୀ ଖୁଦ୍ ବଜେଟ୍ ଉପସ୍ଥାପନ କରୁଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାର 2.65 ଲକ୍ଷ କୋଟିର ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। ରାଜ୍ୟ ସରକାର ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନା ନାମ ପରିବର୍ତ୍ତନ କରି କେନ୍ଦ୍ରରେ ଚାଲିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରଚଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଚାଲନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ପାଇଁ ବଡ଼ ଘୋଷଣା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରୁଛନ୍ତି। ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ। 2023-24 ତୁଳନାରେ ବଜେଟ୍ ପରିମାଣ 15% ଅଧିକ ରହିଛି। ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ସେହିପରି ଆୟୁଷ୍ମାନ ଭାରତ ପାଇଁ 500 କୋଟି ଏବଂ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର ଗଠନ କରାଯାଉଛି। ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ପ୍ରଧାନମନ୍ତ୍ରୀ 4ଟି ବର୍ଗକୁ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଗରିବ, ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସାମଗ୍ରିକ ବିକାଶ ପ୍ରତି ଆମର ସଂକଳ୍ପ ଯୋଗୁଁ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ଚାଲନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ହଟିଲା BSKY, ଆସିଲା ଗୋପବନ୍ଧୁ ଯୋଜନା। BSKY ଜାଗାରେ ଗୋପବନ୍ଧୁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାଗାରେ ନୂଆ ଯୋଜନା ଆରମ୍ଭ କରିବାକୁ ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କଲେ ସରକାର ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ। ଏହି ଯୋଜନାରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ କ୍ୟାସଲେସ୍ ସେବା ଉପଲବ୍ଧ ହେବ। ସେପଟେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେବ ଏବଂ ମାଗଣା ଚକ୍ଷୁ ଚିକିତ୍ସା ଯୋଗାଇବାକୁ ସୁରେନ୍ଦ୍ର ସାଏ ଦିବଦୃଷ୍ଟି ଯୋଜନା ଆରମ୍ଭ ହେବ। ଚାଲନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ମହିଳାଙ୍କ ପାଇଁ ସବୁଠୁ ବଡ଼ ଘୋଷଣା, 25 ଲକ୍ଷ ମହିଳା ହେବେ ଲକ୍ଷପତି ଦିଦି। ବଜେଟ୍ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାର ପ୍ରଥମ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କ ପ୍ରଥମ ବଜେଟ୍ରେ ଅନେକ ବିଭାଗ ପାଇଁ ବଡ଼ ଆର୍ଥିକ ବ୍ୟୟ ବରାଦ କରାଯାଇଛି। ବିଶେଷ କରି କୃଷି, ସ୍ୱାସ୍ଥ୍ୟ ଓ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ମିଶନ ଶକ୍ତି ପାଇଁ ବଜେଟ୍ରେ ବଡ଼ ଘୋଷଣା କରାଯାଇଛି। ମହିଳାକୁ ଆତ୍ମନିର୍ଭର କରିବା ପାଇଁ ପୂର୍ବ ସରକାର ମିଶନ ଶକ୍ତି ଲାଗୁ କରିଥିଲେ, ଯାହାକି ବେଶ୍ ଲୋକପ୍ରିୟ ହୋଇପାରିଥିଲା। ଏବେ ମିଶନ ଶକ୍ତି ପାଇଁ ମୋଟ ଅଙ୍କର ଆର୍ଥିକ ପ୍ୟାକେଜ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର ପ୍ରଥମ ବଜେଟ୍ରେ ବଡ଼ ଘୋଷଣା କରାଯାଇଛି। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି ବଜେଟ୍ରେ ଏହାକୁ ନେଇ ବଡ଼ ଘୋଷଣା କରିପାରନ୍ତି ମୋହନ ସରକାର। ନଜର ରଖିବା ପରବର୍ତ୍ତୀ ଖବର ଉପରେ। ପାଇଁ ମୋହନ ସରକାରଙ୍କ ବଡ଼ ଉପହାର, ବଢ଼ିଲା ଧାନ MSP। ଆଜି ଓଡ଼ିଶା ବିଧାନସଭାରେ ଆଗତ ହୋଇଛି ଆର୍ଥିକ ବର୍ଷ 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରୁଛନ୍ତି। ଚଳିତ ବର୍ଷ ରାଜ୍ୟରେ ନୂଆ ସରକାର ଗଠନ ହେବାରେ ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଏହା ଉପରେ ସମସ୍ତଙ୍କର ନଜର ରହିଛି। ଯେରେ ଧାନ କୁଇଣ୍ଟାଲ ପିଛା 3,100 ଟଙ୍କା କିଣାଯିବ। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ 5,000 କୋଟି ଟଙ୍କାର ବ୍ୟୟ ବରାଦ। ରାଜ୍ୟରେ କୃଷି କ୍ଷେତ୍ର ପାଇଁ ବଜେଟ୍ରେ 33,919 କୋଟି ଟଙ୍କା ବ୍ୟୟ ବରାଦ। ବର୍ଷ କୃଷି ପାଇଁ 24,829 କୋଟି ଟଙ୍କା ଥିଲା। ସରକାର ଗଠନ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ନିୟମ ଜାରି, ଏମିତି ଜମି ଥିଲେ କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼ ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ନାମରେ ଏମିତି ପରିମାଣ ଜମି ଥିବ ତେବେ ମାଗଣା ରାସନ ପାଇବା କଥା ଭୁଲି ଯାଆନ୍ତୁ। ରାସନ କାର୍ଡ଼ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ପୂର୍ବରୁ ଏହା କେବଳ ରାସନ ଦୋକାନରେ ରାସନ ପାଇଁ ବ୍ୟବହାର କରାଯାଉଥିଲା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ରାସନ କାର୍ଡ଼ ଜରିଆରେ ଅନେକ ସରକାରୀ ସୁବିଧା ପ୍ରଦାନ କରାଯାଇଛି। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ମାଗଣା ବିଜୁଳି ସେବା ପାଇଁ ସହାୟତା ଘୋଷଣା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରୁଛନ୍ତି। ବଜେଟ୍ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ସେବା ପାଇଁ ସହାୟତା ଘୋଷଣା କରିଛନ୍ତି। 1 କିଲୋୱାଟ୍ ପ୍ରକଳ୍ପ ପାଇଁ କେନ୍ଦ୍ର 30,000 ରିହାତି ଦେବେ। ଏହିପରି 2 କିଲୋୱାଟ୍ ପାଇଁ 60,000, 3 କିଲୋୱାଟ୍ ପାଇଁ 78,000 ରିହାତି ମିଳିବ। ଏଥିରେ ଅତିରିକ୍ତ ସହାୟତା ହେବାକୁ ରାଜ୍ୟରେ ସୌରଶକ୍ତି ପ୍ରୋତ୍ସାହନ ଯୋଜନା ଲାଗୁ କରାଯିବ। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ଲଘୁଚାପ ଜୁଲାଇ 31ରୁ ପୁଣି ବର୍ଷା। ଜୁଲାଇ 26 ତାରିଖରେ ଉତ୍ତର ବଙ୍ଗୋପସାଗର
ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 27ରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। 28ରେ ଓଡ଼ିଶା ଓ ଛତିଶଗଡ଼ ଉପରେ ଏହାର ପ୍ରଭାବ ରହିବ। ଲଘୁଚାପ ପ୍ରଭାବରୁ 27ରୁ 29 ଯାଏଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଉଛି। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। 3,500 ଟଙ୍କା ବଢ଼ିଲା ମଧୁବାବୁ ପେନସନ ଟଙ୍କା। ମଧୁବାବୁ ପେନସନ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3,500 ଟଙ୍କା ହୋଇଛି। ଆଜି ରାଜ୍ୟ ବଜେଟରେ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ପୂର୍ବରୁ ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ଆଜି ବଜେଟରେ ମଧ୍ୟ ଏନେଇ ବଡ଼ ଘୋଷଣା ହୋଇଛି।